ତୁମେ ଲକ୍ଷ୍ୟ ହାସଲ କରିବାର ସ୍ୱପ୍ନ ଦେଖୁଛ କି? ଠିକ୍। ତୁମର ଅଭିବୃଦ୍ଧି ବିଷୟରେ ଉଦ୍ଦେଶ୍ୟମୂଳକ ହେବାର ସମୟ ଅଟେ। 4ଟି ଗ୍ୟାପ୍ ଅଛି। ଯେପର୍ଯ୍ୟନ୍ତ ଆମେ ଏହା ଉପରେ ଏକ ସେତୁ ନିର୍ମାଣ ନ କରିବା, ଆମେ ବୃଦ୍ଧି କରିପାରିବା ନାହିଁ। ଆରମ୍ଭ ଗ୍ୟାପ୍ ଅଭିବୃଦ୍ଧି ସ୍ୱୟଂଚାଳିତ ଭାବରେ ଘଟିବ ବୋଲି ମନେକର। ମନେରଖ, ଅଭିବୃଦ୍ଧି ଉଦ୍ଦେଶ୍ୟ ଏବଂ ପ୍ରୟାସ ଆବଶ୍ୟକ କରେ। ନଲେଜ ଗ୍ୟାପ୍ କିପରି ବଢ଼ିବ ଜାଣିନଥିବାର ଏକ ଅନୁଭବ। ଏହି ବାହାନା ଦିଅ ନାହିଁ। ଯଦି ତୁମେ ସ୍ପଷ୍ଟ ଅଛ କି ତୁମେ କ'ଣ ଚାହୁଁଛ, ତେବେ ବିଶ୍ୱ ସ୍ପଷ୍ଟତା ସହିତ ଜବାବ ଦେବ। ତୁମେ ନିଜ ଗତିରେ ଯାହା ଶିଖିବାକୁ ଚାହୁଁଛ ତାହା ବାଛିବା ପାଇଁ ତୁମର ଶକ୍ତି ଅଛି। ଟାଇମିଂ ଗ୍ୟାପ୍। ଏହା ଭାବ ଯେ ଏହା ଆରମ୍ଭ କରିବାର ଉପଯୁକ୍ତ ସମୟ ନୁହେଁ। ଟାଇମିଂ ଗ୍ୟାପ୍ ପାଇଁ ପଡ଼ନ୍ତୁ ନାହିଁ। ଯେତେ ସମୟ ତୁମେ ଅପେକ୍ଷା କରିବ, ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ସେତେ କମ୍ ହେବ। ମିଷ୍ଟେକ୍ ଗ୍ୟାପ୍ ଭୁଲ କରିବାକୁ ଭୟ କର ନାହିଁ, କାରଣ ଅଭିବୃଦ୍ଧି ସେମାନଙ୍କଠାରୁ ଶିଖିବା ଆବଶ୍ୟକ ହୋଇଥାଏ। ଏକ ଲକ୍ଷ୍ୟ ପ୍ରଦାନ କର ଏବଂ ତୁମ ଅଭିବୃଦ୍ଧିର ଯୋଜନା କର।